ଇଏ ହେଲା ଭଦ୍ର ପାଠୁଆ। ଇଏ ଗୋଟେ ପଢୁଛି, ଇଏ ଗୋଟେ ମୁହଁ ଘୁରିକି ବଇଛି। ଏଠି ଦେଖ ରୁମ୍ ହିଟର ଲଗେଇଛନ୍ତି, ଆଉ କାମ କିଛି ନାହିଁ, ଛିପ ପକଉଛନ୍ତି ରୁମ୍ ହିଟର ଉପରକୁ। ଦେଖ କହିଲା ବେଳକୁ କିନ୍ତୁ ମୁହଁ ତଳକୁ ପୋତି ହସୁଛନ୍ତି। କ'ଣ ହେଲା ରେ? ଛିପ କିଏ ପକଉଥିଲା? କିଏ ପକଉଥିଲା? ସିଏ ପକଉଥିଲା। ଆଉ ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ? ହାଁ, ଏଡ଼ାଙ୍କର କାମ ଆକ୍ଚୁଆଲି କିଛି ନାହିଁ ହେଲା। ଇଏ ମାନେ ଇଏ ଗୋଟେ ବହି ବନ୍ଦ କରିକି ପାଠ ପଢ଼ୁଛି, ଆଉ ଦେଖ ଇଏ ବହି ଖୋଲା କରିକି ପାଠ ପଢ଼ୁଛି। ଇଏ ସେ ଟପର ହେବେ ଡେଲି ଆଙ୍କର ଇଏ। ଆଉ ଇଏ ତ ରାତିରେ ଯାଇକି ଗୁହାଳରେ ଶୋଉଛି। କେଉଁଠି ଆରେ? ମେଣ୍ଢା ଗୁହାଳ ନା ଗାଈ ଗୁହାଳରେ? କେଉଁଠି ଶୋଉଛୁ? ହେଇ ଆଁ, ଆରେ ଜବର ଇଏ ଆଉ ଅନେଇ ପାରୁନି। ଦେଖ ଦେଖ, ଇଏ କହୁଛି ଯେ ରୁମ୍ ହିଟର ଉପରକୁ ଫୋପାଡ଼ିଲେ ଛିପ ଏଇଟା ଚଡ଼ ଚଡ଼ ହେଉଛି, ଭଲ ଲାଗୁଛି। ଇଏ ସବୁ ବୁଦ୍ଧିକୁ ଦେଖ।